ପିଲାମାନେ, ଆଜିର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କାଳାନ୍ତରେ ଆମେ ସଂକ୍ଷିପ୍ତ ଟିପ୍ପଣୀ କରିବା, ଯେଉଁଟାକି ଆମେ ପୂର୍ବ ବିଷୟରେ ସଜୀବ ନିର୍ଜୀବ ବିଷୟରେ କରିଥିଲେ। ତ ସଂକ୍ଷିପ୍ତ ଟିପ୍ପଣୀ କହିଲେ ପିଲାମାନେ, ଆମକୁ ଗୋଟେ ଛୋଟ ଶବ୍ଦ ଦିଆଯାଇଥିବ, ତ ସେଇ ଶବ୍ଦକୁ ଆମେ ଡେସ୍କ୍ରାଇବ୍ କରିକି ବା ବର୍ଣ୍ଣନା କରିକି ଲେଖିବା। ତ ମୁଁ କିଛି ଉଦାହରଣ ନେଉଛି। ଦେଖ ପିଲାମାନେ, ଏଠି ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଦିଅ ଏଇ ଜଳଜ ଉଦ୍ଭିଦ ବିଷୟରେ। ତ ଜଳଜ ଉଦ୍ଭିଦ ବିଷୟରେ ଯଦି ସଂକ୍ଷିପ୍ତ ଟିପ୍ପଣୀ ଆମେ ଦେବା, ଜଳଜ ଉଦ୍ଭିଦ କହିଲେ କାହାକୁ କୁହାଯାଏ ଆମେ ସେଇଟା ଲେଖିବା ଏବଂ ତାର ଉଦାହରଣ ଦେଖିବା, ବା ଜଳଜ ଉଦ୍ଭିଦ ବିଷୟରେ ଆମେ ଯାହା ସବୁ ଜାଣିଛେ, ଯାହା ବି ଜାଣିଛେ ଆମେ ଜଳଜ ଉଦ୍ଭିଦ ବିଷୟରେ, ସେଇଟା ଆମେ ଲେଖିବା। ସେମିତି ଅଲଗା ମନେକର ଆମକୁ ଦେଇଥିବ ସଜୀବ, ସଜୀବ ବିଷୟରେ ଲେଖିବା ପାଇଁ, ତ ସଜୀବ ବିଷୟରେ ଆମେ ଯାହା ବି ଜାଣିଛେ, ଯେମିତି ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ ସଜୀବ କୁହାଯାଏ। ଏ ସଜୀବ ଦୁଇ ପ୍ରକାର, ଗୋଟେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାଣୀ ଆଉ ଉଦ୍ଭିଦ। ତ ଏମିତି ଆମେ ସଜୀବ ବିଷୟରେ ଯାହା ବି ଜାଣିଛେ ସେମିତି ଲେଖିବା। ସେମିତି ଜଳଜ ଉଦ୍ଭିଦ ବିଷୟରେ ଆମେ ଯାହା ଜାଣିଛେ ସେମିତି ଲେଖିବା, ବା ଆର୍ଦ୍ରଭୂମିଜ ବିଷୟରେ ଆମେ ଯାହା ବି ଜାଣିଛେ ସେଇଟା ଲେଖିବା। ତ ମୁଁ କିଛି ପ୍ରଶ୍ନ ଦେବି, ଆମେ ଖାତାରେ କରିବା।